ଅନ୍ୟକୁ ସାହାଯ୍ୟ କଲେ ଭଗବାନ କ'ଣ ଦିଅନ୍ତି? ରତ୍ନ ନା କ'ଣ? ଆସନ୍ତୁ ଶୁଣିବା। ଏହି କାହାଣୀ ହେଉଛି ଦ୍ୱାପର ଯୁଗର। ଥରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ଭ୍ରମଣରେ ବାହାରିଥିଲେ। ରାସ୍ତାରେ ଯାଉ ଯାଉ ସେମାନେ ଗୋଟିଏ ଗରିବ ବ୍ରାହ୍ମଣ ଭିକ୍ଷା ମାଗୁଥିବାର ଦେଖିଲେ। ଏହା ଦେଖି ଅର୍ଜୁନଙ୍କ ମନରେ ଦୟାଭାବ ଜାତ ହେଲା ଓ ସେ ସେହି ବ୍ରାହ୍ମଣକୁ ସ୍ୱର୍ଣ୍ଣମୁଦ୍ରାରେ ଭର୍ତ୍ତି ଥିବା ଏକ ଥଳି ଦେଲେ। ବ୍ରାହ୍ମଣ ଖୁସି ଖୁସି ନିଜର ଭବିଷ୍ୟତରେ ଆସୁଥିବା ସୁଖଦପୂର୍ଣ୍ଣ ମୁହୂର୍ତ୍ତକୁ ଭାବି ଭାବି ରାସ୍ତାରେ ଯାଉଥାନ୍ତି। କିନ୍ତୁ ବ୍ରାହ୍ମଣର ଦୁର୍ଭାଗ୍ୟ ମଧ୍ୟ ତା ସାଙ୍ଗରେ ଚାଲୁଥିଲା। କିଛି ବାଟ ଗଲା ପରେ ଗୋଟେ ଚୋର ସେହି ବ୍ରାହ୍ମଣ ପାଖରୁ ଅର୍ଜୁନ ଦେଇଥିବା ସ୍ୱର୍ଣ୍ଣମୁଦ୍ରା ଥଳି ଛଡ଼ାଇ ନେଲା। ବ୍ରାହ୍ମଣ ଦୁଃଖୀ ହୋଇ ପୁଣି ଭିକ୍ଷାବୃତ୍ତିରେ ଲାଗିଗଲା। ତା ପରଦିନ ଅର୍ଜୁନଙ୍କ ସେହି ଦୃଷ୍ଟି ବ୍ରାହ୍ମଣଙ୍କ ଉପରେ ପଡ଼ିଲା। ଅର୍ଜୁନ ଏହାର କାରଣ ପଚାରିବାରୁ ସବୁତକ ଘଟଣା ଅର୍ଜୁନଙ୍କୁ ସେ ଭିକାରୀ ଜଣକ କହିଲା। ଅର୍ଜୁନଙ୍କୁ ପୁଣି ତା ଉପରେ ଦୟା ଆସିଗଲା ଓ ଏଥର ବ୍ରାହ୍ମଣଙ୍କୁ ଗୋଟିଏ ମୂଲ୍ୟବାନ ମାଣିକ ଦେଲେ। ବ୍ରାହ୍ମଣ ସେହି ମାଣିକକୁ ନେଇ ଘରକୁ ପହଞ୍ଚିଲେ। ଘରେ ଗୋଟିଏ ପୁରୁଣା ମାଟି ହାଣ୍ଡି ଥିଲା। ସେ ମାଣିକଟିକୁ ସେହି ହାଣ୍ଡିରେ ରଖିଦେଇ ଥକାମକାରେ ଆସି ଶୋଇପଡ଼ିଲେ। ଏହି ସମୟରେ ବ୍ରାହ୍ମଣର ସ୍ତ୍ରୀ ପାଣି ଆଣିବା ପାଇଁ ନଦୀକୁ ଗଲା। କିନ୍ତୁ ରାସ୍ତାରେ ପାଣି କଳସିଟି ଭାଙ୍ଗିଗଲା। ସେ ଭାବିଲା ଘରକୁ ଯାଇ ଆଉ ଗୋଟେ କଳସି ଆଣି ପାଣି ନେବ ଏବଂ ସେ ଘରକୁ ଚାଲିଗଲା ଓ ସେହି ମାଣିକ ଥିବା ପୁରୁଣା କଳସିଟିକୁ ନେଇ ଆସିଲା। କଳସିଟି ଯେମିତି ପାଣିରେ ବୁଡ଼ିଛି ସେଥିରେ ଥିବା ମାଣିକଟି ନଦୀରେ ଭାସିଗଲା। ବ୍ରାହ୍ମଣର ସ୍ତ୍ରୀ ଏସବୁ କଥା କହିଲା। ବ୍ରାହ୍ମଣ ନିଜ ଭାଗ୍ୟକୁ ଦୋଷ ଦେଇ ପୁଣି ଭିକ୍ଷାବୃତ୍ତି କରିବାକୁ ଚାଲିଗଲା। ଅର୍ଜୁନ ଓ ଭଗବାନ ଶ୍ରୀକୃଷ୍ଣ ପୁଣି ତାକୁ ଏକ ଦରିଦ୍ର ଅବସ୍ଥାରେ ଦେଖି ତାକୁ ଏହାର କାରଣ ପଚାରିଲେ। ସବୁ ଘଟଣା ବ୍ରାହ୍ମଣ କହିଲା ପରେ ଅର୍ଜୁନ ମନେ ମନେ ହତାଶ ହେଲେ ଓ ଚିନ୍ତା କଲେ ଏ ବ୍ରାହ୍ମଣର ଉନ୍ନତି ହୋଇପାରିବ ନାହିଁ। ଭଗବାନ ଶ୍ରୀକୃଷ୍ଣ ସେ ବ୍ରାହ୍ମଣଙ୍କୁ 2 ପଇସା ଦାନରେ ଦେଲେ। ଏହା ଦେଖି ଅର୍ଜୁନ ପଚାରିଲେ, ପ୍ରଭୁ, ମୁଁ ଦେଇଥିବା ସ୍ୱର୍ଣ୍ଣମୁଦ୍ରା ଓ ମାଣିକ ମଧ୍ୟ ଏ ବ୍ରାହ୍ମଣର ଦରିଦ୍ର ଦୂର କରିପାରିଲା ନାହିଁ, ତ ଏହି 2 ପଇସା କ'ଣ ହେବ? ଅର୍ଜୁନର ଏହି କଥା ଶୁଣି ପ୍ରଭୁ ଟିକେ ହସିଦେଲେ ଓ ବ୍ରାହ୍ମଣର ପଛରେ ଯିବା ପାଇଁ ଅର୍ଜୁନକୁ କହିଲେ। ରାସ୍ତାରେ ବ୍ରାହ୍ମଣ ଚିନ୍ତା କରି ଯାଉଥିଲା କି 2 ପଇସାରେ ସେ ତ ଜଣେ ବ୍ୟକ୍ତି ପାଇଁ ପୁରା ଭୋଜନ ବି ଆଣିପାରିବନି, ତ ଭଗବାନ ତାକୁ ଏତେ ତୁଚ୍ଛ ଦାନ କାହିଁକି ଦେଲେ? ପ୍ରଭୁଙ୍କ ଏ କେମିତି ଲୀଳା? ଏହି କଥା ଭାବି ଯାଉଥିବା ବେଳେ ତାର ଦୃଷ୍ଟି ଜଣେ ମାଛ ଧରାଳୀଙ୍କ ଉପରେ ପଡ଼ିଲା। ସେ ଦେଖିଲା ମାଛ ଧରାଳୀଙ୍କ ଜାଲରେ ଗୋଟିଏ ମାଛ ପଡ଼ିଥିଲା ଓ ଜାଲରୁ ବାହାରିବା ପାଇଁ ଛଟପଟ ହେଉଥିଲା। ବ୍ରାହ୍ମଣକୁ ସେହି ମାଛ ଉପରେ ଦୟା ଆସିଗଲା। ସେ ଚିନ୍ତା କଲା, ଏ 2 ପଇସାରେ ପେଟ ତ ପୂରିବନି, କାହିଁକି ନା ଏହି ମାଛଟିର ପ୍ରାଣ ବଞ୍ଚିଯାଉ। ସେ ସେହି 2 ପଇସାରେ ମାଛର ସଉଦା କଲା ଓ ମାଛଟିକୁ ନିଜ କମଳକୁ ନେଇ ରଖିଦେଲା। ଯେତେବେଳେ ମାଛଟିକୁ ନଦୀରେ ଛାଡ଼ିବା ପାଇଁ ଯାଏ, ମାଛଟିର ପାଟିରୁ କିଛି କଥା ବାହାରିଲା। ବ୍ରାହ୍ମଣଟି ଦେଖେ ତ ସେହି ମାଣିକ ଯାହା ସେ ପୁରୁଣା ମାଠିଆରେ ଲୁଚେଇ ଥିଲା। ବ୍ରାହ୍ମଣ ଖୁସିରେ ଜୋରରେ ପାଟିରେ ଚିତ୍କାର କଲା, ମିଳିଗଲା, ମିଳିଗଲା ମୋ ମାଣିକ। ଚୋରଟି ମଧ୍ୟ ସେହି ପାଖ ଦେଇ ଯାଉଥିଲା ଯେ ବ୍ରାହ୍ମଣର ସ୍ୱର୍ଣ୍ଣମୁଦ୍ରା ଲୁଟି ନେଇଥିଲା। ସେ ବ୍ରାହ୍ମଣର ଚିତ୍କାର ଶୁଣି ଭୟଭୀତ ହୋଇଗଲା। ସେ ଭାବିଲା, ବ୍ରାହ୍ମଣ ବୋଧେ ମୋତେ ଚିହ୍ନି ପାରି ଜୋରରେ ଚିତ୍କାର କରୁଛି। ଏ କଥା ଯଦି ରାଜାଙ୍କ କାନରେ ପଡ଼େ ତେବେ ସେ ମୋତେ କଠୋର ଶାସ୍ତି ଦେବେ। ଏହା ଭାବି ସେ ବ୍ରାହ୍ମଣ ନିକଟକୁ ଯାଇ କ୍ଷମା ମାଗିଲା ଓ ଲୁଟିଥିବା ସବୁ ମୁଦ୍ରା ଫେରସ୍ତ କଲା। ଭଗବାନ ଶ୍ରୀକୃଷ୍ଣଙ୍କ ଏହି ଲୀଳା ଦେଖି ଅର୍ଜୁନ ପ୍ରଭୁଙ୍କ ଆଗରେ ନତମସ୍ତକ ହୋଇଗଲେ ଓ ପଚାରିଲେ, ପ୍ରଭୁ, ଏ ଆପଣଙ୍କ କିଭଳି ଲୀଳା? ଯେଉଁ କାର୍ଯ୍ୟ ଏକ ଥାଳି ସ୍ୱର୍ଣ୍ଣମୁଦ୍ରା ଓ ମୂଲ୍ୟବାନ ମାଣିକ କରିପାରିଲା ନାହିଁ, ସେହି କାର୍ଯ୍ୟ ଆପଣଙ୍କ 2 ପଇସା କରି ଦେଖାଇଦେଲା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଯେତେବେଳେ ସେହି ନିର୍ଦ୍ଧନକୁ ତୁମେ ସ୍ୱର୍ଣ୍ଣମୁଦ୍ରା ଓ ମୂଲ୍ୟବାନ ମାଣିକ ଦେଇଥିଲ, ସେତେବେଳେ ସେ ନିଜ ସୁଖ ସୁବିଧା ବିଷୟରେ ଚିନ୍ତା କରୁନଥିଲା। କିନ୍ତୁ ଯେତେବେଳେ ମୁଁ ତାକୁ 2 ପଇସା ଦେଲି, ସେତେବେଳେ ସେ ଅନ୍ୟର ଦୁଃଖ ବିଷୟରେ ଚିନ୍ତା କଲା। ତେଣୁ ହେ ଅର୍ଜୁନ, ସତ୍ୟ ତ ଏହା ଯେ ଯେତେବେଳେ ଆମେ ଅନ୍ୟମାନଙ୍କ ଦୁଃଖ କଥା ଚିନ୍ତା କରୁ ଓ ଅନ୍ୟମାନଙ୍କୁ ସାହାଯ୍ୟ କରୁ, ସେତେବେଳେ ଭଗବାନ ଆମ ପାଖରେ ଥାଆନ୍ତି। ହଁ ଦର୍ଶକ ବନ୍ଧୁ, ଅନ୍ୟମାନଙ୍କୁ ସାହାଯ୍ୟ କଲେ ଭଗବାନ ଆମକୁ ବି ସାହାଯ୍ୟ କରିବେ। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ବା ଶୁଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।